जय गोविंद गोकुल सुंदर जय राम अनुज दामोदर जय जय रमा जय रमा रमण दयितारी जय अनंत अखिल बिहारी जय अखिल बिहारी जय अनंत अखिल बिहारी जय अनंत अखिल बिहारी जय अनंत अखिल बिहारी गुरु गोविंदाय नमः। प्रिय भक्त बंधु प्रिय दर्शक बंधु पुण्यात्मा माने पुण्यमयी कल्याण दायिनी आशीष दायिनी अभय दायिनी मोर समस्त उत्कलिया बंदनिया नमस्या माँ माने सबु साधु संथ वैष्णव ब्राह्मण देवता गुरु गुरुजन सबु बापा माँ समस्तंक पाद तले आम तरफ सर्वप्रथमे कोटि कोटि मथा लोटा प्रणाम। आम सिद्धार्थ भक्तिर नियारा कार्यक्रम मथुरा मंगलर ए पुण्य प्रांगण को आपण मानक स्वागत। आज अध्याय मल्ल मानंक पराक्रम। पूर्व अध्याय आपण माने सुनुथिले रजक मला सुदामा माली बेश कला कुबुजी चंदन बेश करई देला ये सबु सरीबा परे कुबुजी को कथा देले तो घर को मु आसीबी तापरे धनुभग्न हेला धनुभग्न परे प्रहरी माने किछि किछि मले ये सबु परे भगवान कृष्ण बलराम पूणी फेरिले मधुबन मधुबन रे जोठी गोपाल माने असंति नंद अच्छा समस्ते अच्छा से फेरिले आज्ञा मथुरा मंगल रे भक्तचरण दास गोटे पद आसतु ये छांद हूँ अष्टादश छांद आर राग कन्नड़ा आज्ञा आम छुआ दिने मु शुणु थी मो जेजे बापा जोबले गीत गाती मत कही अरे सबु राग गायबू कितु राग कन्नड़ा जो दिन गायबू राग कन्नड़ा गाई न पारे खाइबु कान मोड़ा मो जेजे बापा कही भारी कष्ट राग ये राग कन्नड़ा मथुरा मंगल अष्टादश छांद आसतु जीवा कृष्ण शयन ते नंद जशोदा गोपाल सहित सोइले जोग माया मोहे मोही होइले जोग माया मोहे मोही होइले आउर जक मरीबा रजक मरीबा गंध पुष्प नेबा कंस डगरे कहिले आहे भूदेव कंस डगरे कहिले आहे भूदेव मधुबन रे भगवान कृष्ण बलराम गोपाल बालक माने नंद समस्ते सोइले राति पाहिले हब धनु उत्सव ए बापा माँ माने जतेबेले सोइले आज्ञा समस्तंक आखिरे निद्रा काहिकि ना जोगमाया निजे निद्रा स्वरूप रे समस्तंक नयन रे ढांकी देले ए खाली से नुह किंतु भगवान कृष्ण तांको आखि की निद माड़ निद नाई कहीं कहले विश्व चिंतामणि सीए विश्वर चिंता अच्छी मुंडरे ए बापा माँ
ଆପଣଙ୍କର କୌଣସି ଦିନ ଯଦି କୌଣସି ଚିନ୍ତା ଆପଣଙ୍କ ମୁଣ୍ଡରେ ଥାଏ, ରାତିରେ ଆପଣଙ୍କୁ ନିଦ ହୁଏ କି ଆଜ୍ଞା? ଆପଣ ଶୋଇବାକୁ ଗଲାବେଳେ ଆପଣଙ୍କର ମନେ ପଡ଼ିବ ସେଇ କଥା, କେବେ ବି ନିଦ୍ରା ଠିକ୍ସେ ହେବନି ଯଦି ମୁଣ୍ଡରେ ଚିନ୍ତା ଥାଏ। କହନ୍ତୁ ନା ଆପଣମାନେ, ଯୋଗ ମାୟାଙ୍କୁ ଡାକି କହିଦେଲେ ଭଗବାନ ସମସ୍ତଙ୍କ ଆଖିରେ ତନ୍ଦ୍ରା ଆଚ୍ଛନ୍ନ କରିଦିଅ, ସମସ୍ତେ ଶୋଇଯାଆନ୍ତୁ। ସମସ୍ତେ ଶୋଇଲେ ଭଗବାନ ଶୋଇନାହାନ୍ତି, ବିଶ୍ୱ ଚିନ୍ତାମଣି ସିଏ ଶୋଇବେ କେତେବେଳେ? ଆଜ୍ଞା, ମଣିଷ ଯେତେ କର୍ମ କରେ ସବୁଗୁଡ଼ିକ ଉଠିବା ପରେ ଏବଂ ଶୋଇବା ପୂର୍ବରୁ, ମଝିରେ କିଛି କର୍ମ ନଥାଏ। ମଣିଷ ଶୋଇଗଲେ ନିଦ୍ରାକୁ କହନ୍ତି ଆଜ୍ଞା ଶାନ୍ତି ପ୍ରଦାୟିନୀ। ନିଦ୍ରା ଶାନ୍ତି ପ୍ରଦାନ କରିଥାଏ, କ୍ଳାନ୍ତି ହରଣ କରିଥାଏ, ଇଏ ହେଉଛି ନିଦ୍ରା। ସମସ୍ତେ ଶୋଇଲେ କିନ୍ତୁ କୃଷ୍ଣଙ୍କ ଆଖିକି ନିଦ ଆସୁନି। ଭଗବାନ ମନେ ମନେ ଭାବୁଛନ୍ତି ରାତି ପାହିଲେ ବଡ଼ ଉତ୍ସବ। ଆରେ, ଯେଉଁ ଧନୁକୁ ନେଇକି ଉତ୍ସବ କରିବା କଥା, ଧନୁକୁ ତ ମୁଁ ଭାଙ୍ଗି ଦେଇଛି, ମାନେ ଉତ୍ସବର ଅଧା ମୁଁ ଭାଙ୍ଗି ସାରିଲିଣି, ବାକି ରହିଲା କାଲି ବୋଧେ କଂସ ମରିବ। ଭଗବାନ ଶୋଇକି ଚିନ୍ତା କରୁଛନ୍ତି, ଏଡ଼େ ବଡ଼ ବୀର, ଏଡ଼େ ବଡ଼ ନାଁ, ସାରା ରାଜ୍ୟରେ କଂସ ନାଁରେ ଚର୍ଚ୍ଚା, ସାରା ରାଜ୍ୟରେ ଏଡ଼େ ବଡ଼ ବୀର। ଆଜ୍ଞା, ଆପଣଙ୍କ ପାଖରେ ଯଦି ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ଯଦି ଆପଣ ଉତ୍ତମ ବାଟରେ ବିନିଯୋଗ କରନ୍ତି, ତାହେଲେ ସେ ଶକ୍ତି ବର୍ଦ୍ଧନ ହୋଇଥାଏ। ହଁ, ଆଉ ଯଦି ଦୁରୁପଯୋଗ କରନ୍ତି ଆପଣଙ୍କର ଶକ୍ତିକୁ ବା କ୍ଷମତାକୁ, ଅସୁବିଧାରେ ପଡ଼ନ୍ତି। କାହିଁକି? ଅପବ୍ୟବହାର କରେ ଯେଉଁ ନର ମୋହେ ରାଜ କ୍ଷମତାର, ଦାବା ନଳ ଗ୍ରସ୍ତ ଇନ୍ଧନ ପରାୟ ଅଚିରେ ବିନାଶ ତାର। ଭଗବାନ କୃଷ୍ଣ ଆଖିକି ନିଦ ନାହିଁ, ଚିନ୍ତା କରୁଛନ୍ତି ରାତି ପାହିଲେ କ'ଣ ହବ, ଚିନ୍ତା କରୁଛନ୍ତି। ଆସନ୍ତୁ ତା ତଳ ପଦକୁ ଯିବା। ରାଗ କନ୍ନଡ଼ା, ମଥୁରା ମଙ୍ଗଳ, ଭକ୍ତ ଚରଣ ଦାସ। ଆହେ ମହାରାଜ ନନ୍ଦର ତନୁଜ, ଧନୁକୁ ତୋହର ଭାଙ୍ଗିଲା, ଦ୍ୱାରପାଳଙ୍କ ଗରବ ଗଞ୍ଜିଲା, ଦ୍ୱାରପାଳଙ୍କ ଗରବ ଗଞ୍ଜିଲା। ହରେ ବୀର ମାନେ ଦେଖି ନିର୍ବଳ ହୋଇଲେ, ବୀର ମାନେ ଦେଖି ଜନମନ ତର ଯାଇଲା, ଆହେ ଭୂଦେବ ଜନମନ ତର ଯାଇଲା। ଆଜ୍ଞା, କଂସ ବସିଛି ସିଂହାସନ ଉପରେ, ଡଗର ଯାଇକି ପହଞ୍ଚିଗଲା। ଦେଖନ୍ତୁ, ରାତ୍ର ସମୟ ଭଗବାନ କୃଷ୍ଣ ଶୋଇଛନ୍ତି, ଏଣେ ଡଗର ଯାଇକି କଂସକୁ ଆଜ୍ଞା ନିଦ ହେଉନି। ଭଗବାନଙ୍କୁ ଏଇଥିପାଇଁ ନିଦ ହେଉନି ଯେ କାଲି କଂସ ମରିବ, କିନ୍ତୁ କଂସକୁ ଏଇଥିପାଇଁ ନିଦ ହେଉନି, କାଲି ମୁଁ ରାତି ପାହିଲେ କେମିତି କୃଷ୍ଣଙ୍କୁ ମାରିବି। ଏ ବାପା, ସ୍ୱଚ୍ଛନ୍ଦ ଗତିରେଶ୍ୱର, ଭଗବାନଙ୍କର ଗତିଟା ହେଉଛି ସ୍ୱଚ୍ଛନ୍ଦ ଆଜ୍ଞା। ସଂସ୍କୃତ ଭାଗବତରେ ଲେଖା ହେଇଛି ସ୍ୱଚ୍ଛନ୍ଦ ଗତିରେଶ୍ୱର, ଈଶ୍ୱରଙ୍କର ଗତିଟା ହେଉଛି ସ୍ୱଚ୍ଛନ୍ଦ। ସେ କେତେବେଳେ କ'ଣ କରନ୍ତି, କାହାକୁ କ'ଣ କହନ୍ତି, କାହା ଦ୍ୱାରା କେଉଁ କାର୍ଯ୍ୟ କରନ୍ତି, ଏକଥା ସିଏ ହିଁ ଜାଣନ୍ତି। ହଁ, ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ମାନେ ଆମ ହୃଦୟ ଭିତରେ ରହିକି ଆମକୁ ସବୁ ପ୍ରକାର ପ୍ରେରଣା ଦେଉଛନ୍ତି ଈଶ୍ୱର। ଭଗବାନ ଚିନ୍ତା କରୁଛନ୍ତି ରାତି ପାହିଲେ କଂସ ମରିବ, କଂସ ଚିନ୍ତା କରୁଛି ରାତି ପାହିଲେ ମୁଁ କୃଷ୍ଣଙ୍କୁ ମାରିଦେବି, ଆଉ ନିଦ ହେଉନି, ବାଚାଳ ବାତୁଳ ଭଳି ବୁଲୁଛି କଂସ, ଡଗର ପହଞ୍ଚିଗଲା। ମଣିମା ମଣିମା ମଣିମା, ଡଗର କହୁଛି, ମଣିମା ଆପଣ ଶୋଇନାହାନ୍ତି, ଗଲା ମୋତେ କ'ଣ ନିଦ ହେଉଛି, କ'ଣ ଖବର ଅଛି କ? ଡଗର କହିଲା, କହିଲା ମଣିମା ଆପଣଙ୍କର ଯେଉଁ କୁବୁଜି ନଥିଲା ତାକୁ ସୁନ୍ଦର କରିଦେଲେ, ନନ୍ଦନନ୍ଦନ ହାଏ ସୁନ୍ଦରୀ କରିଦେଲେ, ଆଉ କହିଲା ଆପଣ ଆମ ଆମ ଦୁଆର ମୁହଁରେ ଯେଉଁ ପ୍ରହରୀମାନେ ଥିଲେ ସେମାନଙ୍କୁ ବହୁତ ପ୍ରହରୀକୁ ମାରିଦେଇ ସାରିଲେଣି,
ଏଇଟା ଆମ ପ୍ରହରୀ ମାନଙ୍କୁ ମାରିଦେଲେଣି ନା ହଁ ଆଉ ଯେଉଁ ଧନୁ ଆପଣ ରଖିଦେଲେ ପୂଜା କରିବାକୁ ତାକୁ ଭାଙ୍ଗିଦେଲେ ଧନୁଟାକୁ ଭାଙ୍ଗିଦେଲେ ଆଜ୍ଞା ଯେତେ ଶୁଣୁଛି କୃଷ୍ଣଙ୍କର ପ୍ରଶଂସା କଂସ ନିଜକୁ ନିଜେ ଆପେ ଆପେ ଦବି ଯାଉଛି ଏତେ ସବୁ କାମ କରିଗଲେଣି ନନ୍ଦ ନନ୍ଦନ ମହାରାଜ ଆପଣ ଅକ୍ରୁରକୁ ପଠେଇକି ତାକୁ ଆଣିକି କିଛି ଭୁଲ କରିଦେଲେ କି ଡଗର କହୁଛି କଂସ କହିଲା ଏ ଡଗର ଏତିକି କାମ କରିଦେଲେ ବୋଲି ତୁ ଭାବୁଛୁ କ'ଣ ନିଜକୁ କାହିଁ ଦୁର୍ବଳ କରୁଛୁ କିରେ ଏତିକି କାମ ଶୁଣ ଆସନ୍ତାକାଲି ମୁଁ କ'ଣ କରିବି ଦେଖିବୁ ଡଗର କହିଲା କ'ଣ କରିବେ ଆମ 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 ଅସୁର ସୈନ୍ୟମାନଙ୍କୁ ଯେଉଁଠି ଦେଖୁଛନ୍ତି ମାରୁଛନ୍ତି ମଣିମା ଆପଣ ଟିକେ ଦେଖୁନାହାନ୍ତି ଆପଣଙ୍କ ଭଣଜା ବୋଲି ସେମାନେ କହୁଛନ୍ତି ଆପଣ ତାଙ୍କ ମାମୁଁ ତ ଆପଣ ହେଲେ ମନା କରୁନାହାନ୍ତି ଆମ ଲୋକ ଗୁଡ଼ାଙ୍କୁ ମାରନା ଆମ ପ୍ରହରୀ ଗୁଡ଼ାଙ୍କୁ ମାରନା ବୋଲି ଆପଣ ମନା ଆଜ୍ଞା କେହି କିଛି କରିପାରିବେନି ତାଙ୍କ ସାଙ୍ଗରେ ଏତେ ବଳ ତାଙ୍କର ପ୍ରହରୀ କହୁଛି ଡଗର ପାଖରୁ କଥା ଶୁଣି ମହାରାଜ କଂସ କହିଲେ କହିଲେ ଡଗର ତୁ ଗୋଟେ କାମ କର ନା କ'ଣ ନା ତୁ ଯା ଆଜି ରାତିରେ ସମସ୍ତେ ସତର୍କ ହେଇକି ରୁହ କାଲି ସକାଳୁ ଯାହା ହେବା କଥା ହେବ ଡଗର ଚାଲିଗଲା ପରେ କଂସ ମନେ ମନେ ଚିନ୍ତା କଲା କ'ଣ କରିବି ଗୋଟିଏ ପଦ ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ରାଗ କନଡ଼ା ଆସନ୍ତୁ ଶୁଣି ଦ୍ରୋମିଳାନ ଦନ ଦୁଇ ଦଣ୍ଡ ଯାଏ ତୁନି ହୋଇ ରହିଲା କିସ ବୋଲୁରେ ବୋଲି ପଚାରିଲା କିସ ବୋଲୁରେ ବୋଲି ପଚାରିଲା ଶୁଣି ଦ୍ୱାର ପାଳ ଗୋବିନ୍ଦ ପ୍ରତିଜ୍ଞା ଶୁଣି ଦ୍ୱାର ପାଳ ଗୋବିନ୍ଦ ପ୍ରତିଜ୍ଞା କଥା ଯେ ବୁଝାଇ କହିଲା ସେ ଡଗର କଥା ଯେ ବୁଝାଇ କହିଲା ସେ ଡଗର କଥା ଯେ ବୁଝାଇ ଡଗରକୁ କଂସ ଯେତେବେଳେ ପଚାରିଛି ଡଗର କହୁଛି କହିଲା ମଣିମା ମୁଁ ତ ପଳେଇବି ଯିବା ପୂର୍ବରୁ ଖାଲି ଆପଣଙ୍କୁ ଗୋଟେ ପଦ କହୁଛି ଆଜ୍ଞା ମୁଁ କାଲି ଶୁଣିଛି ସେଇ ଯେଉଁ କୃଷ୍ଣ ଆଉ ଆପଣଙ୍କର ଭଣଜା ଯେଉଁ କ'ଣ ତା ନା ବଳରାମ କଂସ କହିଲେ ହଁ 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 କ'ଣ ଶୁଣିଛୁ ଡଗର କହିଲା ମୁଁ କାଲି ସେଠି ଠିଆ ହେଇଥାଏ ସେ ଦୁଇ ଜଣ ତାଙ୍କ ଯେଉଁ ଗୋପାଳ ସାଙ୍ଗମାନେ ସାଙ୍ଗରେ ଆସିଛନ୍ତି ନା ହଁ ସେମାନଙ୍କୁ ସେ କୃଷ୍ଣ ଯିଏ ସେ କହୁଥାଏ ମୁଁ ଶୁଣିଛି କଂସ କହିଲେ କ'ଣ କହୁଥାଏ ନା ସିଏ କହୁଥାଏ ଯେ ସମସ୍ତଙ୍କୁ ମାରିବି ତମ ରାଜାଙ୍କୁ ମାରିବି ସମସ୍ତଙ୍କୁ ମାରିକି ଏଠି କାହାକୁ ରଖିବିନି ସମସ୍ତଙ୍କୁ ମାରିବି ସିଏ ପ୍ରତିଜ୍ଞା କରିଛି ସମସ୍ତଙ୍କୁ ମାରିବ କ'ଣ ଏମିତି କହୁଥିଲା କଂସ ଆହୁରି ଥରିଲା ଆଜ୍ଞା ଜଣକୁ ଡର ମାରୁଥବ ଜଣେ ଡରୁଆ ଲୋକ ହେଇଥବ ଆପଣ ତାକୁ କହିବେ ଠିକ୍ ତାକୁ ସାଙ୍ଗରେ ନେଇକି ଯିବେ ଯେଉଁଠି ଗାଁର ମଶାଣିଟା ସିଏ ଜାଣିଛେ ଏଇଟା ଗାଁ ମଶାଣି ସେଇ ଜାଗାରେ ତାକୁ ଛାଡ଼ିଦେଇକି ଆପଣଙ୍କଠୁ ଗୋଟେ ଲୁଚି ପଡ଼ିବେ ଆଜ୍ଞା ସିଏ ସେଇଠି ହାଟବେଲ କରିଯିବ କାହିଁକି ସହଜରେ ଡରୁଆ ଲୋକ ଆଜ୍ଞା ଡରଟା ଆମ ମନ ଭିତରେ ଥାଏ ଆଜ୍ଞା ଡରଟା ଆଉ କେଉଁଠି ନଥାଏ ହଁ ଯେଉଁ ଭୟଟା ଆମ ମନ ଭିତରେ ଥାଏ ଆଉ କେଉଁଠି ନଥାଏ ଆଜ୍ଞା କାହିଁ କହିଲେ ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି କିଛି ପିଲାମାନେ ବିଜ୍ଞାନ ପଢ଼ୁଛନ୍ତି କଲେଜ ପିଲା ବିଜ୍ଞାନ ପଢ଼ୁଛନ୍ତି ବଢ଼ିଆ ପାଠ ପଢ଼ୁଛନ୍ତି ସେମାନେ ସାଇନ୍ସ ପଢ଼ୁଛନ୍ତି ତାଙ୍କର ଗୋଟେ ଆଜ୍ଞା ବିଜ୍ଞାନ ଯେଉଁ ଛୁଆମାନେ ପଢ଼ୁଛନ୍ତି ଆପଣମାନେ ଦେଖିବେ ସବୁ ନର କଙ୍କାଳ ସ୍କେଲିଟନ୍ ଗୁଡ଼ାକ ସବୁ ଥିବ ତାକୁ ନେଇକି ସେମାନେ ରିସର୍ଚ୍ଚ କରନ୍ତି ଗବେଷଣା କରନ୍ତି ସବୁ ତାଙ୍କର ଯେଉଁଠି ସବୁ ଜିନିଷ ଥାଏ ସେଇଠି ସ୍କେଲିଟନ୍ ଫେଲିଟନ୍ ସବୁ ରହେ ମଣିଷ ମୁଣ୍ଡ ଫୁଣ୍ଡ ଖପୁରୀ ଫପୁରୀ ଏସବୁ ରଖିକି ସେଠି ପାଠ ପଢ଼ନ୍ତି ସେମାନେ ଆଠ ଦଶଟି ପିଲା ରହୁଛନ୍ତି ଗୋଟିଏ ରୁମ୍ରେ ତାଙ୍କ ଭିତରୁ ଜଣେ କହିଲା କହିଲା ଆଚ୍ଛା ଭାଇ ଆଜି ରାତି ଅଧରେ କେହି ଜଣେ ଯେଉଁ ରୁମ୍ ଭିତରେ ଆମର ରହୁଛି ସବୁ ସ୍କେଲିଟନ୍ ଗୁଡ଼ାକ ରହୁଛି ସବୁ ନର କଙ୍କାଳ ଗୁଡ଼ାକ ଆଜି ରାତି ଭିତରେ କେହି ଜଣେ ସେ ଘରକୁ ଯିବ ଯାଇକି ଖାଲି ଏକୁଟିଆ ଯାଇକି ହେଇକି ପଳାଇ ଆସିବ ଆମେ ତାକୁ ପାଞ୍ଚଶହ ଟଙ୍କା ଦେବୁ
କିଛି ନାହିଁ ଆଜ୍ଞା, ସେ ଘରେ ଯେଉଁ ନରକଙ୍କାଳକୁ ଦିନି ଦେଖୁଛନ୍ତି, ଦିନି ତା ସହିତ ତାକୁ ପରୀକ୍ଷା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ରାତିରେ ଏକୁଟିଆ ଯିବା ସେ ଘରକୁ, ମଣିଷ ମୁଣ୍ଡ ଗୁଡ଼ାକ ଅଛି, ନରକଙ୍କାଳ ଗୁଡ଼ା ତିଆରି କରି ରଖୁଛନ୍ତି, କିଏ ଯିବ? ଆଚ୍ଛା, ଆଉ ଜଣେ କହିଲେ, ଆଚ୍ଛା ଧର ଜଣେ ଯିବ, ସିଏ ଯାଇକି ଯଦି ନ ଯାଇକି ସେ ଘରୁ ଫେରିକି ଦୁଆର ମୁହଁରୁ ପଳେଇ ଆସିକି କହିବ ହଁ ମୁଁ ଯାଇଛି ବୋଲି, କାରଣ ନା ସେମିତି ହେଲେ ହେବନି, ତାହେଲେ କ'ଣ କରିବା ନା, ଗୋଟେ କଣ୍ଟାଟେ ନିଅ, ଗୋଟେ ଚୁତାଟେ ନିଅ, ଏଇ କଣ୍ଟାଟା ସେ ଘରେ ଯେଉଁ ଟେବୁଲ ପଡ଼ିଛି, ଟେବୁଲ ଉପରେ କଣ୍ଟାଟା ବାଡ଼େଇ ଦେଇକି ସିଏ ଆସିବ, ଆମେ ସକାଳୁ ଯାଇକି ଦେଖିବା ଟେବୁଲରେ କଣ୍ଟାଟା ବାଡ଼ା ହେଇଛି, ଜାଣିବେ ସିଏ ଆସିଥିଲା, କହିଲା ଭଲ କଥା, କିଏ ଯିବ? ଯିଏ ଯିବ 500 ଟଙ୍କା ଦିଆ ହେବ, କିଏ ଯିବ? ଦେଖନ୍ତୁ ଭୟଟା କେଉଁଠି ଥାଏ, ବିଜ୍ଞାନ ପଢ଼ୁଛନ୍ତି ଏତେ ଶିକ୍ଷିତ ଛୁଆ, ହଁ ତା ଭିତରୁ ଗୋଟିଏ ଛୁଆ କହିଲା, କହିଲା ମୁଁ ପଳେଇବି, 500 ଟଙ୍କା କିନ୍ତୁ ଦେବ ମୋତେ, ମୁଁ ପଳେଇବି, କହିଲା ହଉ ଯା, ଏ ଛୁଆଟି ଗଲା। ଦେଖନ୍ତୁ ଆଜ୍ଞା, ଭୟଟା କେଉଁଠି ଥାଏ, କଂସର ଭୟଟା କେଉଁଠି ସୃଷ୍ଟି ହେଉଛି? ଏ ଛୁଆଟି ହାତରେ ଗୋଟେ କଣ୍ଟା ଧଇଲା, ଗୋଟେ ଚୁତା ଧଇଲା, ଯାଇକି ସେ ଦୁଆର ମୁହଁରେ ପହଞ୍ଚିଲା। ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଯେତେବେଳେ ଭାବି ଦେଇଛି ସିଏ, ତା ଛାତି ଟିକେ ହାଲୁ ହାଲୁ କରୁଛି, ଦଗ୍ ଦଗ୍ ହେଇ ଛାତିଟା, କିନ୍ତୁ ନାମ ଏଟା ତ ସ୍କେଲିଟନ, ମୁଁ ତ ନୀତି ତା ସାଙ୍ଗରେ ଖେଳୁଛି, ଡର କ'ଣ? ଏହା ଭାବିକି କବାଟ ଖୋଲିଲା, ଭିତରକୁ ବସିଲା, ଡରି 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 ଯାଉଛି ଭିତରକୁ, ଇଆଡ଼େ ଥରିଲାଣି ଦେହ, କେମିତି ଖାଲି କଣ୍ଟାଟା ଟେବୁଲରେ ବାଡ଼େଇ ଦେଇକି ପଳେଇ ଆସିବ, କଣ୍ଟାଟା ଧରିବ ଟେବୁଲରେ ବାଡ଼େଇ ଦେବ ପଳେଇ ଆସିବ। ଆଜ୍ଞା, ଇଏ କଣ୍ଟାଟା ଯେତେବେଳେ ସିଏ ଟେବୁଲରେ ଏମିତି ଧରିକି ବାଡ଼ଉଛି, ସିଏ ଯେଉଁ ସାର୍ଟଟା ପିନ୍ଧିଥିଲା, ସେ ସାର୍ଟର ଗୋଟେ କାନି ସେ କଣ୍ଟା ତଳେ ରହିଗଲା, ସେ ସାର୍ଟଟା ମିଶାକି କଣ୍ଟାଟାକୁ ବାଡ଼େଇ ଦେଇଛି ଟେବୁଲରେ, ତ ସାର୍ଟ ମିଶିକି କଣ୍ଟାଟା ବାଡ଼େଇ ହେଇଗଲା। ଯେତେବେଳେ ବାଡ଼େଇ ଦେଇକି ଯେତେବେଳେ ବୁଲି ପଡ଼ିକି ଦୌଡ଼ିକି ପଳେଇବାକୁ ଭାବିଛି, ସାର୍ଟଟା ଟାଣି ହେଇଗଲା। ଇଏ ହଠାତ୍ କି ଭାବିନେଲା ବୋଧେ ସ୍କେଲିଟନ ମୋ ସାର୍ଟଟାକୁ ଟାଣୁଛି, ସେଇଠି ପଡ଼ିଗଲା, ମରିଗଲା। ଦେଖନ୍ତୁ, ସାର୍ଟଟା ମିଶାକି କଣ୍ଟାଟା ବାଡ଼େଇଛି, କିନ୍ତୁ ଯେତେବେଳେ ବୁଲି ପଡ଼ିଛି ପଳେଇ ଆସିବ, ସାର୍ଟଟା ଝିଙ୍କି ହେଇକି ରହିଲା କଣ୍ଟାରେ, କିନ୍ତୁ ଇଏ ହଠାତ୍ କି ଭାବିନେଲା ଏ ସ୍କେଲିଟନଟା ବୋଧେ ମୋ ସାର୍ଟଟାକୁ ଧରି ପକେଇଲା, ଭାବି ଦେଇଛି ପଡ଼ିଗଲା, ମରିଗଲା ସାଙ୍ଗେ। ଆଜ୍ଞା, ଭୟଟା କେଉଁଠି ଥାଏ? ଭୟ ଏ କଣ୍ଟାରେ ଥିଲା ନା ସେ ଘର ଭିତରେ ଥିଲା ନା କେଉଁଠି ଥିଲା? ଭୟଟା ଥାଏ ମନ ଭିତରେ। ଏ ବାପାମାନେ, ଯଦି ମନରୁ ଆମେ ଭୟଟାକୁ କାଢ଼ିଦେବା, ଆଉ ଭୟ ରହିବନି, କେବେ ବି ରହିବନି ଭୟ, ଆଁ କିନ୍ତୁ କଂସ ମନେ ମନେ ଏତେ ଜୋରେ ଡରିଯାଇଛି, ଏଡ଼େ ଭୟ କରିଯାଇଛି ମନେ ମନେ, କ'ଣ କରିବି? ଡଗର ଯେତିକି କଥା କହିଲା, ଇଏ ଭୟଟାକୁ ଆହୁରି ବଢ଼େଇଦେଲା। ଏଣେ ନାରଦ ମୁନି ପ୍ରଥମରୁ କହିଦେଇକି ଯାଇଛନ୍ତି, କ'ଣ କହିଛନ୍ତି ନାରଦ ମୁନି, କ'ଣ କହିଥିଲେ ପ୍ରଥମରୁ କଂସ ଯେତେବେଳେ ଦେବକୀ ନେଇକି ବନ୍ଦୀ ଘରେ ରଖିଲା, ନାରଦ ମୁନି କହିଥିଲେ କ'ଣ? ଓତ କାଲା କାଲା ହୋଗା, ଓତ ମୁଲି ବାଲା ହୋଗା, ଓତ କାଲା କାଲା ହୋଗା, ଓତ ମୁଲି ବାଲା ହୋଗା, ଓତ କାଲା କାଲା ହୋଗା, ଓତ ମୁଲି ବାଲା ହୋଗା, ଓତ କାଲା କାଲା ହୋଗା, ଓତ ମୁଲି ବାଲା ହୋଗା। ନାରଦ ମୁନି କହିଥିଲେ, ଦେଖନା ମେ ଛୋଟା, ଦେଖିବାକୁ ଛୋଟ କିନ୍ତୁ ବହୁତ ବଳ ବଳ ଥିବ, ତେଣୁକରି ସେଇଦିନଠୁ କଳା ରଙ୍ଗ ପ୍ରତି କଂସର ଭୟଟା ଆସିଯାଇଛି। ଆଜ୍ଞା, କଳାହାଣ୍ଡିଆ ମେଘଟେ ଯଦି ଆକାଶରେ ଉଠେଲା, ଭାବିବ କୃଷ୍ଣ କି? ଯଦି କୋଇଲିଟା ଗଛରେ ବସେଇକି କୁହୁ କୁହୁ ବୋଲିଦେଲା, ଆରେ କୃଷ୍ଣ ଏଇଭଳିଆ ତ କଳା ଦେଖିବାକୁ ହେଇଥିବ, ଏ ତ ଦେଖିନି କେବେ। ମନେ ମନେ ଯାହା ଭାବୁଛି ତା ଭାବନା ଭିତରେ କୃଷ୍ଣଙ୍କ ରୂପ ଏହା ହେଇଥିବ। ଏଁ ଯଦି କୁଆଟେ ବସିକି କା କା କରିଦେଲା, ଅନେଇଦେବ, ଇରେ ଆରି ଭଳିଆ କଳା ହେଇଥିବ କି? ମାନେ କୁଆ କୋଇଲି କଳାହାଣ୍ଡିଆ ମେଘ, ଆଉ ଯେତିକି କଳା ରଙ୍ଗ, ଯଦି କଳା ଶାଢ଼ୀଟେ ପିନ୍ଧିକି କିଏ ପଳେଇ ଆସିଲେ ତାକୁ ଅନେଇକି, କୃଷ୍ଣ କ'ଣ ଆରି ଭଳିଆ ହେଇଥିବ କି? ଆଜ୍ଞା, ଦେଖନ୍ତୁ ଭୟଟା କେମିତି ଭାବରେ ଚଢ଼ିଯାଇଛି କଂସର ମୁଣ୍ଡରେ। କାହିଁକି ଭୟ ହୁଏ ଆଜ୍ଞା, କାହିଁକି ଭୟ ହୁଏ? ଭୟ କେଉଁମାନେ କରନ୍ତି, କ୍ଷମା କରିବେ ଆଜ୍ଞା, ଯେତିକି ଧନୀ ଲୋକ ସେମାନଙ୍କର ଭୟ ବହୁତ, କାଳେ ଆମ ଧନ କିଏ ନେଇଯିବ, ଜୀବନ ସାରା ସଞ୍ଚୟ କରିକି ରଖିଛନ୍ତି ମହୁମାଛି ଭଳିଆ, ଆଜ୍ଞା ସେ ଧନ ଆପଣ ଭୋଗ କରିପାରିବେନି, ଆଉ କିଏ ଖାଇବ? ମୁଁ କହୁନି, ବିଶ୍ୱଗୁରୁ ଭାଇଆ ବାବା ଗୋଟେ ପଦ କହିଛନ୍ତି, କ'ଣ? ନ ଦେଇ ନ ଖାଇ ନ ପିଇ ଧନ ଯେ ସଞ୍ଚି ଥାଇ, ମହୁମାଛି ପରି ଦଶାକୁ ଦିନେ ସେ ଲଭି ଥାଇ। ଗୋବିନ୍ଦ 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 ଜୟ ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା ନ ଦେଇ ନ ଖାଇ ନ ପିଇ ଧନ ଯେ ସଞ୍ଚି ଥାଇ ମହୁମାଛି ପରି ଦଶାକୁ ଦିନେ ସେ ଲଭି ଥାଇ। ମହୁମାଛି ହଜାର ପ୍ରକାର ଫୁଲରେ ବସିବ, ସବୁ ଫୁଲରୁ ଟିକେ ଟିକେ ମଧୁ ସଂଗ୍ରହ କରି ତାକୁ ସଞ୍ଚିକି ଗୋଟିଏ ଫେଣାରେ ଛି ତାକୁ ରଖିଥାଏ। କିନ୍ତୁ ଲୋକମାନେ ଯିବେ, ନିଆଁ ଲଗାଇଦେବେ, ମହୁମାଛିକି ମାରିଦେବେ, ନହେଲେ ଘଉଡ଼ାଇ ଦେବେ କୁଆଡ଼େ ଚାଲିଯିବ। ତାପରେ ମହୁ ଫେଣାକୁ ଆଣିବେ, ଚିପୁଡ଼ିକି ମହୁତକ ଧରିକି ପଳାଇ ଆସିବେ। ଆପଣମାନେ କହୁନାହାନ୍ତି ଆଜ୍ଞା, ମହୁମାଛି କେବେ ନିଜେ ଖାଇଛି, ଖାଲି ସଞ୍ଚିକି ରଖେ, ଖାଏ କେବେ ନାହିଁ। ଏ ସଞ୍ଚୟ ଜିନିଷକୁ ଜଗି ଜଗି ତା ଦିନ ଯାଏ ନାହିଁ କି ଆଜ୍ଞା? ସଞ୍ଚୟ ଜିନିଷକୁ ଜଗି ଜଗି ତା ଦିନ ଯାଏ, ଦିନେ ଖାଇପାରେନି। ହଁ, ଜୀବନ ସାରା ଖାଲି ସଞ୍ଚୟ କରିବେ ଆଜ୍ଞା, ଟଙ୍କାଟିଏ ଖର୍ଚ୍ଚ କରିବେନି, ଲାଭ କ'ଣ? ଯଦି ସଞ୍ଚୟ କରିବାକୁ ଚାହୁଁଛନ୍ତି ନା, କିଛି ଧର୍ମ ସଞ୍ଚୟ କରନ୍ତୁ ଆଜ୍ଞା। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବି, ଜୀବନ ସାରା ସଞ୍ଚୟ କଲେ କ'ଣ ହୁଏ? କ'ଣ ହୁଏ ଆଜ୍ଞା? ମହୁମାଛି ଭଳିଆ ମରିବେ, ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା କହୁଛି ଆପଣମାନଙ୍କୁ, ଏଠି ପାପ କରେ, ଏଠି ପୁଣ୍ୟ କରେ, ଏଠି ଯାହା କରେ, ମୁଁ ଜୀବନ ସାରା ସଞ୍ଚୟ କରୁଛି। ଗୋଟେ ଗାଁରେ ଗୋଟିଏ ବୁଢ଼ା ଲୋକଟିଏ ଥିଲା ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ବୃଦ୍ଧ ଲୋକଟି ଥିଲା, ଇଏ ଜୀବନ ସାରା ଖାଲି ସଞ୍ଚୟ କରି କରି ରଖିଥିଲା ଜିନିଷ, ଟଙ୍କା ରଖିଥିଲା, ସୁନା ରଖିଥିଲା, ଖାଲି ସଞ୍ଚୟ କରି କରି। ପ୍ରାନ୍ତ କାଳରେ ତା ଦଶା କ'ଣ ହେଲା ଆଜ୍ଞା? ଆଜି ଆଉ ସମୟ ସାଥ ଦେଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ବୁଢ଼ାଟି ଧନ ସଞ୍ଚୟ କରିକି ନିଜେ ଖର୍ଚ୍ଚ ନ କରି, ନିଜେ ନ ଖାଇ ଯେଉଁ ଧନ ସଞ୍ଚୟ କରାଯାଏ, ସିଏ କ'ଣ ହୁଏ? ଆଜି ଆଉ ସମୟ ସାଥ ଦେଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଗୁରୁ ଗୋବିନ୍ଦାୟ ନମଃ।